ଅକ୍ସିଜେନ୍ ଆବଶ୍ୟକତା ଅଭିଯାନରେ ସିଧାସଳଖ ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା। ବ୍ୟକ୍ତିଗତ ଭାବରେ ଅକ୍ସିଜେନ୍ ଉତ୍ପାଦନ ଓ ଯୋଗାଣ ବଢ଼ାଇବା ପାଇଁ ଆରମ୍ଭ କଲେ ଉଦ୍ୟମ। 200 ପୃଷ୍ଠା ଆଫିଡେଭିଟ୍ରେ କୋର୍ଟକୁ ଦେଲେ ପ୍ରତିଶ୍ରୁତି। କୋଭିଡ୍ ରୋଗୀମାନଙ୍କୁ ଅକ୍ସିଜେନ୍ ଯୋଗାଇବା ଅଭିଯାନରେ ସିଧାସଳଖ ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସୁପ୍ରିମକୋର୍ଟକୁ ଏହାର ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ତରଫରୁ ସୁପ୍ରିମକୋର୍ଟକୁ ଏକ 200 ପେଜ୍ର ଆଫିଡେଭିଟ୍ ଦିଆଯାଇଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ଅମିତ ଶାହା ଅକ୍ସିଜେନ୍ ଉତ୍ପାଦନ ପାଇଁ ବ୍ୟକ୍ତିଗତ ଭାବରେ ତଦାରଖ କରିବେ ବୋଲି କୁହାଯାଇଛି। ଦେଶର ସମସ୍ତ କୋଭିଡ୍ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯୁଦ୍ଧକାଳୀନ ପରିସ୍ଥିତିରେ ଅକ୍ସିଜେନ୍ ଯୋଗାଇବା ପାଇଁ ନିଜେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ଅକ୍ସିଜେନ୍ ମାନୁଫ୍ୟାକ୍ଚରମାନଙ୍କ ସହିତ ଜରୁରୀକାଳୀନ ବୈଠକ କରି କିପରି ଅକ୍ସିଜେନ୍ ଯୋଗାଣକୁ ତ୍ୱରାନ୍ୱିତ କରାଯାଇପାରିବ ସେ ନେଇ ଆଲୋଚନା କରିଛନ୍ତି। ଏହା କେବଳ କୂଟନୀତି ସ୍ତରରେ ନୁହେଁ, ବରଂ ରାଜନୈତିକ ଓ ବ୍ୟକ୍ତିଗତ ସ୍ତରରେ ମଧ୍ୟ କିପରି ଭାବରେ ଅକ୍ସିଜେନ୍ ଆମଦାନୀ ହୋଇପାରିବ ତାହା ନେଇ ନିଜେ ପ୍ରଧାନମନ୍ତ୍ରୀ ପରିଚାଳନା କରିବେ ବୋଲି ଏହି ଆଫିଡେଭିଟ୍ରେ ଉଲ୍ଲେଖ କରାଯାଇଛି। ଏଥିରେ ବିଭିନ୍ନ ପ୍ରକ୍ରିୟା ଯାହାଦ୍ୱାରା ଅକ୍ସିଜେନ୍ ଉତ୍ପାଦନ କ୍ଷମତାକୁ ବଢ଼ାଯାଇପାରିବ ସେ କଥା ମଧ୍ୟ ଉଲ୍ଲେଖ ଅଛି, ଓ ଏହା ସହିତ ଅକ୍ସିଜେନ୍ ମ୍ୟାନୁଫ୍ୟାକ୍ଚରର ୟୁନିଟ୍ ପ୍ରତିଷ୍ଠା କରିବା ପାଇଁ ସହଜରେ ଲାଇସେନ୍ସ ମିଳିବା ପ୍ରକ୍ରିୟାକୁ ତ୍ୱରାନ୍ୱିତ ମଧ୍ୟ କରାଯାଇଛି। ଶିଳ୍ପ କ୍ଷେତ୍ରରେ ଅକ୍ସିଜେନ୍ ବ୍ୟବହାରକୁ କମ୍ କରି କୋଭିଡ୍ ହସ୍ପିଟାଲଗୁଡ଼ିକୁ ଅକ୍ସିଜେନ୍ ଯୋଗାଇବା ଦିଗରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ। ଏହା ସହିତ ଅକ୍ସିଜେନ୍ ଯୋଗାଣ ପାଇଁ ସହଜରେ ଟ୍ୟାଙ୍କର ଉପଲବ୍ଧତା ଉପରେ ଗୁରୁତ୍ୱ ଦିଆଯାଇଛି। ପିଏସ୍ଏ ବା ପ୍ରେସର ସୁଇଂ ଆଡଜର୍ପସନ୍ ପ୍ଲାଣ୍ଟ କାର୍ଯ୍ୟକ୍ଷମ କରାଯିବ। ତେବେ ଦେଶର ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ବ୍ୟକ୍ତିଗତ ଭାବରେ ଦେଶରେ କୋଭିଡ୍ ରୋଗୀଙ୍କ ପାଇଁ ଅକ୍ସିଜେନ୍ ଉତ୍ପାଦନ ଓ ଯୋଗାଣ ବୃଦ୍ଧିର ଦାୟିତ୍ୱ ବହନ କରିଥିବାରୁ ଏଣିକି ଦେଶରେ ଅକ୍ସିଜେନ୍କୁ ନେଇ ଯେଉଁ ସମସ୍ୟା ସୃଷ୍ଟି ହୋଇଥିଲା ତାହା ଖୁବ୍ ଶୀଘ୍ର ଦୂର ହୋଇପାରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ୍ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍ ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍। ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।